ତୁମେ ଯଦି ବୁଝିପାରିଥାନ୍ତ ମୋ ହୃଦୟର ଭାଷା, ହୁଏତ ଆଜି ଦରକାର ପଡ଼ିନଥାନ୍ତା ଏ କାଗଜ କଲମ, ନା ଧାଡ଼ି ହୋଇ ସଜେଇ ହୁଅନ୍ତା କବିତାର ଶବ୍ଦ। ତୁମେ ଦିନେ ଆସିଥିଲ ଦାର୍ଶନିକ ସାଜି, ମୋ ଦେହରେ ଲେଖିଦେଲ ନା ଆସିବାର ପ୍ରମାଣ ଦେଖାଇ। ନୀରବ ପାନ୍ଥଶାଳାଟିଏ ମୁଁ, ନାହିଁ କିଛି ଅଭିଯୋଗ, ନାହିଁ ଅଭିମାନ। ମୂକ ସମ୍ପର୍କକୁ ଛାତିରେ ଜାବୁଡ଼ି ଧରି ନୀତି ନୀତି ଦେଖେ ମୁଁ ତୁମକୁ। ତୁମେ ଥରେ କହିଥିଲ ଅନେକ ଦିନ କଲରେ ନ ରହିଲେ ଅତି ଆପଣାର ଲୋକଟା ବି ହୋଇଯାଏ ପର। କହିବ କି ମୁଁ କେତେ ଆପଣାର? ହୃଦୟର ଭାଷା ସବୁ କହିପାରେ ନାହିଁ, ଯାହା ଆଜି କବିତାର ରୂପ ନିଏ ସଫେଦ କାଗଜ ଛାତିରେ।